ନମସ୍କାର, ସୁସ୍ୱାଗତ। ପ୍ରଭୁଙ୍କ ବିନା କାହାରି ଗତି ନାହିଁ କି ମୁକ୍ତି ନାହିଁ। ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜି ଏକ କବିତା ଆବୃତ୍ତି କରିବା। କବିତାର ଶୀର୍ଷକ ହେଲା ଡାକେ ଆକୁଳ। କବିତାର ଶୀର୍ଷକ ଡାକେ ଆକୁଳ। ତୁମକୁ ମୁଁ ଯେତେ ଥର ପାଏ ସେତେ ଥର ବଜାଏ, ତୁମକୁ ମୁଁ ଯେତେ ଥର ପାଏ ସେତେ ଥର ବଜାଏ। କସ୍ତୁରୀ ମୃଗ ପରି ତୁମ ମହ ବାସ୍ନାରେ ଘୁରି ବୁଲେ ଏଠି ସେଠି ସବୁଠି। କସ୍ତୁରୀ ମୃଗ ପରି ତୁମ ମହ ବାସ୍ନାରେ ଘୁରି ବୁଲେ ଏଠି ସେଠି ସବୁଠି। ଦୂର ଦୂରାନ୍ତ ପର୍ଯ୍ୟନ୍ତ ତୁମେ ଠିକ ଅମାବାସ୍ୟାର ଜହ୍ନ ପରି। ଥାଅ ସିନା ହେଲେ ଅଦୃଶ୍ୟ। ମହଣେ ଫୁଲର ସୁଗନ୍ଧରେ ଭରିଦେଲେ ତୁମେ କି ବାସିବ ମୋ ଭକ୍ତିରେ। ମହଣେ ଫୁଲର ସୁଗନ୍ଧରେ ଭରିଦେଲେ ତୁମେ କି ବାସିବ ମୋ ଭକ୍ତିରେ। ଶୂନ୍ୟ କୁଟୀରରେ ଉଇଁବ ଚାନ୍ଦ କେବେ ସ୍ୱପ୍ନରେ, ଶୂନ୍ୟ କୁଟୀରରେ ଉଇଁବ ଚାନ୍ଦ କେବେ ସ୍ୱପ୍ନରେ। ଶବରୀର ପ୍ରତୀକ୍ଷା ତୁମେ, ଶବରୀର ଦୀର୍ଘ ପ୍ରତୀକ୍ଷା ତୁମେ। ଦିଗହରା ଅନାମିକା ନାୟିକାର ଆଞ୍ଜୁଳାଏ ନିବେଦନ ତୁମେ, ଦିଗହରା ନାୟିକାର ଆଞ୍ଜୁଳାଏ ନିବେଦନ ତୁମେ। ଫଗୁଣର ଚୈତି ପବନେ ଦୋଳି ଝୁଲୁଥିବା ବଉଳ କଷିଟିଏ ତୁମେ, ଫଗୁଣର ଚୈତି ପବନେ ଦୋଳି ଝୁଲୁଥିବା ବଉଳ କଷିଟିଏ ତୁମେ। ଛୁଇଁଦେଲେ ବୃନ୍ଦାଚ୍ୟୁତ କେତେ ପୂଜାର ସମ୍ଭାରରେ ସଜେଇଥିବା ପୂଜା ଥାଳିଟିଏ ତୁମେ, କେତେ ପୂଜାର ସମ୍ଭାରରେ ସଜେଇଥିବା ପୂଜା ଥାଳିଟିଏ ତୁମେ। ନିରନ୍ତରେ ଧୋଇଦେଲେ ପାଦ ପଦ୍ମ ଆଖିର ଲୁହରେ ହେବ କି ବେଦନା ସିକ୍ତ ତୁମ ହୃଦୟ। ନିରନ୍ତରେ ଧୋଇଦେଲେ ପାଦ ପଦ୍ମ ଆଖିର ଲୁହରେ ହେବ କି ବେଦନା ସିକ୍ତ ତୁମ ହୃଦୟ। ନିର୍ବାକ ନିସ୍ପନ୍ଦ ପାଷାଣ ତୁମେ, ନିର୍ବାକ ନିସ୍ପନ୍ଦ ପାଷାଣ। ଧନ୍ୟବାଦ, ନମସ୍କାର।